ଶୁଭ ସକାଳ ଶିଶୁମାନେ। ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକ ନୂତନ ପାଠ ପୋଷଣ ବିଷୟରେ କିଛି ଜାଣିବା। ଆଚ୍ଛା ପିଲାମାନେ, କହିଲ ସଜୀବମାନଙ୍କ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ହଁ, ଠିକ୍ କହୁଛ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ଶୋଷଣ ଏବଂ ପୋଷଣ ଅଟେ। ତେବେ ଶରୀରରେ ଯେଉଁ ବିଭିନ୍ନ କାର୍ଯ୍ୟ ହୋଇଥାଏ, ତାଙ୍କ ପାଇଁ କ'ଣ ଦରକାର ହୋଇଥାଏ? ବଳ ଦରକାର ହୋଇଥାଏ ନିଶ୍ଚିତ ଭାବରେ। ତେବେ ବଳ ଆମକୁ ମିଳିଥାଏ ଆମେ ଖାଉଥିବା ଖାଦ୍ୟରୁ। ତାହେଲେ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କି ଜାଣିଛେ ଆମେ? ସେଗୁଡ଼ିକ ହେଲା ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ଖାଦ୍ୟ କଥା ତ କହିଲେ, କିନ୍ତୁ ସବୁ ଜୀବ କ'ଣ ସମାନ ଭାବରେ ଖାଦ୍ୟ ଖାଇଥାନ୍ତି କି ନା? ତେବେ ଖାଦ୍ୟ ଗ୍ରହଣ ଆଧାରରେ ଜୀବମାନଙ୍କୁ ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱଭୋଜୀ ଏବଂ ସ୍ୱ ବା ସ୍ୱପୋଷୀ ଓ ପରଭୋଜୀ। ତେଣୁ ଆମେ କ'ଣ ଶିଖିଲେ? ଜୀବ ଶରୀରରେ ଅନବରତ ଭାବେ କେତେକ ପ୍ରକ୍ରିୟା ଚାଲୁ ରହିଥାଏ, ଯଥା ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ଶୋଷଣ ଏବଂ ପୋଷଣ ଇତ୍ୟାଦି। ଜୀବ ଶରୀର ଏସବୁ କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ ଶକ୍ତି ଏବଂ ଜୀବକୁ ଶକ୍ତି ସେ ଖାଉଥିବା ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟରେ ଅନେକ ଉପାଦାନ ରହିଥାଏ, ଯଥା ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଏବଂ ଧାତୁସାର ତଥା ଜଳ। ଖାଦ୍ୟ ଦ୍ୱାରା ଜୀବ ଶରୀରରେ ନୂଆ କୋଷ ଗଠନ, ଶରୀରର ବୃଦ୍ଧି କାର୍ଯ୍ୟ ପାଇଁ ଶକ୍ତି ଏବଂ ରୋଗ ପ୍ରତିରୋଧ ଶକ୍ତିର ବିକାଶ, ରକ୍ତ, ହାଡ଼, ଦାନ୍ତ, ସ୍ନାୟୁ ଆଦିର ଗଠନ ମଧ୍ୟ ହୋଇପାରିଥାଏ। ତେବେ ବର୍ତ୍ତମାନ ଆମେ ଚିତ୍ର ଦେଖିବା ଅନେକ ଗୁଡ଼ିଏ, କେତେ ଗୁଡ଼ିଏ ବନ୍ୟ ପଶୁ। ଏମାନେ ସବୁ ଜଙ୍ଗଲରେ ରହିଥାନ୍ତି ଏବଂ ଏହି ପଶୁମାନଙ୍କୁ ସେମାନଙ୍କ ଖାଦ୍ୟ ଗ୍ରହଣ ଆଧାରରେ ବିଭିନ୍ନ ଭାଗରେ ମଧ୍ୟ ବ୍ୟକ୍ତ କରାଯାଇଛି। ଆମେ ପରେ ଜାଣିବା। ବର୍ତ୍ତମାନ ଆମେ ଦେଖିବା ଏଠି କେତେ ଗୁଡ଼ିଏ ପଶୁ, ଯେଉଁମାନେ କି କେବଳ ତୃଣଜାତୀୟ ଖାଦ୍ୟ ଖାଇ ନିଜର ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କୁ ଆମେ କହିଥାଉ ତୃଣଭୋଜୀ ପ୍ରାଣୀ। କିଛି ଅନ୍ୟ ପ୍ରାଣୀମାନେ ଏହି ପ୍ରାଣୀମାନଙ୍କୁ ଖାଇ ସେମାନଙ୍କ ଜୀବିକା ଅର୍ଜନ କରିଥାନ୍ତି। ସେମାନଙ୍କୁ ଆମେ ମାଂସାଶୀ କହିଥାଉ। ଏବେ ଚିତ୍ର ଦେଖୁଥିବା ଏପରି କିଛି ପ୍ରାଣୀ, ଯେଉଁମାନେ ଉଭୟ ତୃଣଜାତୀୟ ଖାଦ୍ୟ ଏବଂ ପ୍ରାଣୀଜ ଖାଦ୍ୟ ଖାଇକି ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କୁ ଆମେ ସର୍ବାହାରୀ ବୋଲି କହିଥାଉ, ଯେମିତି କୁକୁଡ଼ା, ବିଲେଇ ଇତ୍ୟାଦି। ତେବେ ଆମେ କ'ଣ ଜାଣିଲେ? ଖାଦ୍ୟର ପ୍ରସ୍ତୁତି ଆଧାରରେ ଜୀବମାନଙ୍କୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଯଥା ସ୍ୱଭୋଜୀ ବା ସ୍ୱପୋଷୀ ଓ ପରଭୋଜୀ। ସମସ୍ତ ଉଦ୍ଭିଦ ଯେଉଁମାନଙ୍କର ଶରୀରରେ ସବୁଜ କଣିକା ଥାଏ, ସେଗୁଡ଼ିକ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରିପାରିଥାନ୍ତି। ସେହିପରି ସମସ୍ତ ପ୍ରାଣୀଗୁଡ଼ିକ ପରଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ପାଇଁ ସବୁଜ ଉଦ୍ଭିଦମାନଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଖାଦ୍ୟ ଗ୍ରହଣ ଆଧାରରେ ପ୍ରାଣୀମାନଙ୍କୁ ତିନି ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି, ଯଥା ସର୍ବାହାରୀ, ତୃଣଭୋଜୀ ଓ ମାଂସାଶୀ ପ୍ରାଣୀ। ଯେଉଁ ପ୍ରାଣୀମାନେ ନିଜସ୍ୱ ଖାଦ୍ୟରେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଜ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଆମେ ସର୍ବାହାରୀ ପ୍ରାଣୀ କହିଥାଉ, ଯେମିତିକି ମଣିଷ, ଭାଲୁ, କୁକୁର, ବିଲେଇ ଇତ୍ୟାଦି। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ, ଯଥା ଗାଈ, ଛେଳି, ମଇଁଷି, ମେଣ୍ଢା, ଠେକୁଆ ଇତ୍ୟାଦି। କିନ୍ତୁ ଯେଉଁମାନେ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇ ସେମାନଙ୍କ ଜୀବିକା ଅର୍ଜନ, ଜୀବିକା ଧାରଣ କରିଥାନ୍ତି, ସେମାନଙ୍କୁ ଆମେ ମାଂସାଶୀ ବୋଲି କହିଥାଉ। ତେଣୁ ଆସ କିଛି ଘର ପାଠ କରିବା। ଜୀବ ଶରୀର ଅନବରତ କେଉଁ କାର୍ଯ୍ୟ ଗୁଡ଼ିକ ଚାଲିଥାଏ? ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଖାଦ୍ୟର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଏବଂ ସ୍ୱଭୋଜୀ କେଉଁମାନଙ୍କୁ କୁହାଯାଇଥାଏ? ସେହିପରି ଆଉ କିଛି ପ୍ରଶ୍ନ ମଧ୍ୟ ଅଛି, ଯଥା ପରଭୋଜୀ କେଉଁମାନଙ୍କୁ କୁହାଯାଏ? ସର୍ବାହାରୀ ପ୍ରାଣୀ କହିଲେ କ'ଣ ବୁଝ? ତୃଣଭୋଜୀ ପ୍ରାଣୀ କହିଲେ କ'ଣ ବୁଝ? ଏବଂ ମାଂସାଶୀ ପ୍ରାଣୀ କାହାକୁ କହନ୍ତି? ଏଗୁଡ଼ିକ ତୁମର ନିଜର ନୋଟ୍ ଖାତା ଲେଖିବ ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହୁଏ, ଫୋନ୍ ମାଧ୍ୟମରେ ଜଣାଇବ। ଧନ୍ୟବାଦ।